ପୁଣି ସତ ହେଲା ମାଳିକା। ପଥରା ମୂର୍ତ୍ତି ଭିତରୁ ବାହାରିଲେ ହନୁମାନ। ଆପଣ ଏହି କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକି ନା କଳିରେ ସବୁ ଅସମ୍ଭବ ସମ୍ଭବ ହେବାକୁ ଲାଗିଛି। ଗୋଟିଏ ଭିଡିଓ ବର୍ତ୍ତମାନ ଭାଇରାଲ ହେବାକୁ ଲାଗିଛି। ଗୋଟିଏ ଜାଗାରେ ଶିଳାରେ ଗୋଟିଏ ହନୁମାନ ମୂର୍ତ୍ତି ଥିଲା, ଯାହା ଭିତରେ ରୂପାର ଆଖି ଥିଲା, କିନ୍ତୁ ବର୍ତ୍ତମାନ ସେହି ଆଖି ସତରେ ବାହାରକୁ ଆଖି ପରି ଦେଖାଯାଉଛି। ଏ ଭିଡିଓ ପୁରା ଚାରିଆଡେ ବ୍ୟାପି ଚାଲିଛି। ଲୋକେ କହୁଛନ୍ତି ଏହା ହେଉଛି ହନୁମାନଙ୍କର ଆଖି। ଏହି ଭିଡିଓଟି କେଉଁଠାରୁ ଆସିଛି ସଠିକ ଆମେ କହିପାରୁନୁ, କିନ୍ତୁ କଳି ଯୁଗରେ ସବୁ ଅସମ୍ଭବ ସମ୍ଭବ ହୋଇଛି। ସତରେ କଣ ପଥର ମୂର୍ତ୍ତିରେ ଆଖି ଫିଟି ଯାଇଛି? ନିକଟରେ ଆମେ ଗୋଟିଏ ଭିଡିଓ ଦେଖାଇଥିଲୁ ଯେଉଁଥିରେ ମା ଚଣ୍ଡୀଙ୍କର ଦାନ୍ତ ବାହାରକୁ ଆସିଛି, ଯାହାକି ଯାଜପୁର ଅଞ୍ଚଳରେ ଘଟିଥିଲା। ଚଣ୍ଡୀ ଚାମୁଣ୍ଡା ମାତିବେ ବୋଲି ମହାପୁରୁଷ ଲେଖିଥିଲେ, ଆଗକୁ ରକ୍ତ ପିଇବେ। ଏହି ଦାନ୍ତକୁ ଦେଖି ଆମେ କହୁଛୁ ମହାପୁରୁଷଙ୍କ ବାକ୍ୟ ସତ୍ୟ ହୋଇଛି। ମହାପୁରୁଷ କହିଛନ୍ତି ଯେଉଁମାନେ ଘରେ ହନୁମାନ ଚାଳିଶା ପାଠ କରିବା ସହ ଘରେ ସୁନ୍ଦରକାଣ୍ଡ ପାଠ କରନ୍ତି, ତାଙ୍କର ଘରେ ସବୁ ବିପଦ କଟିଯାଏ, ଧନଧାନ୍ୟର ଅଭାବ ରୁହେ ନାହିଁ। ହନୁମାନ ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତି। ସେହି ହନୁମାନ ହେଉଛନ୍ତି ଦର୍ଶକ ବନ୍ଧୁ କଳିଯୁଗରେ ଜୀବନ୍ତ ଠାକୁର। ମହାପୁରୁଷ ଲେଖିଛନ୍ତି, ସଙ୍କଟ ମୋଚନ ଭକ୍ତ ଯିଏ ହେବେ ଅମର, ଜିଣିବେ ମୃତ୍ୟୁକୁ ସେହି ଯେ ସତ୍ୟ ବଚନ ମୋର। ମହାପୁରୁଷ କହିଲେ କଳି ଶେଷରେ ସମସ୍ତ ଭକ୍ତ ହନୁମାନଙ୍କୁ ଦର୍ଶନ କରିବେ ବୋଲି। ଆଜି ଏହି ହନୁମାନଙ୍କର ଚକ୍ଷୁକୁ ଦେଖିଲା ପରେ ଲାଗୁଛି ବୋଧେ ସତ୍ୟ ହୋଇଛି ମାଳିକା।